ଆମେ ଏଇଠି ଆଜ୍ଞା 10-15 ବର୍ଷ ହେଲା ରହିଲୁଣୁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏରିଆ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜସିଂହାସନରେ ବସିଲେ, କିନ୍ତୁ ଆମ ସହିତ ସମ୍ପର୍କ ନ ରଖି ଆମେ ଯେଉଁ ଜଳରେ କଷ୍ଟରେ ଆଗରୁ ଭୋଗୁଥିଲୁ, ଏବେ ବି ସେଇଆ ଭୋଗୁଛୁ ଆଜ୍ଞା। ଏଠି ଟିକେ ମେଘ ହେଲେ ଆମର ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ଘରୁ ବାହାରି ପାରୁନାହୁଁ କି ସଉଦାପତ୍ର ବି ଟିକେ ଆଣିପାରୁନାହୁଁ। ଆମେ ବଡ଼ ହୀନସ୍ତାର ସହିତ ରହୁଛୁ ଏବଂ ଆମ କଥାକୁ ଟିକେ ଶୁଣି ସରକାର ମହଲ ଯଦି ବାଜେ, ଆପଣ ଯଦି ଟିକେ ଦେଖାନ୍ତି, ସେ ସରକାରଙ୍କୁ ଦେଖାନ୍ତି, ଆମ କଥା ଯଦି ସେ ଶୁଣିକି କୌଣସି ଅଫିସରଙ୍କ ଦ୍ୱାରା ଆଜ୍ଞା ପାଣିର ନିଷ୍କାସନ ସହିତ ରାସ୍ତାର ଉନ୍ନତିକରଣ ହୁଅନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ ଆଜ୍ଞା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି। ବହୁତ ଅସୁବିଧା ଆଜ୍ଞା। ଆମ ଛୁଆ ପିଲା କେହି ସ୍କୁଲ ଯାଇପାରୁନାହାନ୍ତି। ଆମ ଛୁଆ ପିଲା ଆଜ୍ଞା, ଆମେ ସଉଦାପତ୍ର ପାଇଁ ଟିକେ ମାର୍କେଟ ଯାଇପାରୁନାହୁଁ। ବଡ଼ ହୀନସ୍ତା ହେଉଛୁ ଆଜ୍ଞା। ଆଜ୍ଞା, ଏ ଦୀର୍ଘ ଦିନର ଅସୁବିଧା, 12-14 ବର୍ଷର ଅସୁବିଧା। ଏବେ ବି ସୁଦ୍ଧା କୌଣସି ଅଫିସର ମହଲ ଏକୁ ଦେଖୁନାହାନ୍ତି। ଯାହା ଏଇ ଯେଉଁ ରାସ୍ତାଘାଟ ଦେଖୁଛନ୍ତି ଆପଣ, ଏକୁ ସବୁ ଆମେ ନିଜେ ନିଜେ ହାତରୁ ଚାନ୍ଦା କରିକି କରୁଛୁ ଏବଂ ତାକୁ ଆମେ ସମ୍ପୂର୍ଣ୍ଣ ଯେଉଁ ଡ୍ରେନ୍ କରିବା କିମ୍ବା କୌଣସି ପ୍ରକାର ବଡ଼ ବଡ଼ କାମ ଗୁଡ଼ାକ ରହୁଛି, ସେଗୁଡ଼ା ତ ଆଜ୍ଞା ଆମ ପୁରା ସମ୍ଭବପର ନୁହଁ। ଆମେ କେବେ କରିପାରିବୁନୁ। ଲକ୍ଷ ଲକ୍ଷ ଟଙ୍କାର କାରବାର ଆମେ କେବେ କରିପାରିବୁନୁ। ଆମେ ସିନା 5,000, 10,000, 20,000 ଭିତରେ ଖର୍ଚ୍ଚ କରିଦେଇ ପାରୁଛୁ, ଆମେ ଆଉ ଲକ୍ଷ ଲକ୍ଷ ଟଙ୍କାର କାରବାର କରିପାରିବୁ? ସେଇଟା ସରକାରଙ୍କ ଦ୍ୱାରା ହେଲେ ଭଲ ହୁଅନ୍ତା ଆଜ୍ଞା। 190 ଘର ପାଖାପାଖି, ଯଦି ଘର ଗୋଟେ ତିନି ତିନି ଜଣ ଧରାଯାଏ, ତାହେଲେ 190 ଗୁଣ ତିନି, ଚାରି ଚାରି ଜଣ ତ ନିଶ୍ଚିତ। ହଁ, ମୁଁ ଆସିଛି ଝାଡ଼ଖଣ୍ଡରୁ। ଏଠି ରହୁଛି 2 ବର୍ଷ ହେଇଗଲାନି। ମୁଁ ଦେଖୁଛି ବର୍ଷା ମାସରୁ ଏଇଟା ପୁରା ବାରିଶରେ ପୁରା ଫୁଲ୍ ହେଇଯାଇଛି। ବର୍ଷାରେ କିଛି ଡ୍ରେନ୍ ସିଷ୍ଟମ୍ ବି ନାହିଁ। ସନ୍ଧ୍ୟାବେଳେ ଆସିଲେ କିଛି ଅସୁବିଧା ହେଉଛି ବଡ଼। ଛୁଆମାନେ ଆସିପାରୁନାହାନ୍ତି କି ଗାଡ଼ିରେ ଅଛି ତ ଯାଇପାରିବି, କିନ୍ତୁ ସେ ଖାଲି ପାଦରେ ଚାଲିକି ଯାଇ ହେବନି। ପୁରା ଅସୁବିଧା ଅଛି। ଗୋଡ଼ ପୁରା ଏତିକି ପାଣି ହେଇଯାଉଛି। ଦିନ ସନ୍ଧ୍ୟା ସବୁ ଅସୁବିଧା ହେଉଛି। ଜୋତା ପିନ୍ଧିକି କିଏ ବି ଯାଇ ପଶି ପାରିବିନି, ଯାଇପାରିବିନି। ଏ ଅଧା କିଲୋମିଟର ହେଇଯିବ। ଏଠି କିଛି ଡ୍ରେନ୍ ସିଷ୍ଟମ୍ ବି ନାହିଁ। ବର୍ଷା ମାସରେ ଅସୁବିଧା ଅଛି ଅଧିକ। ଆଉ ବର୍ଷା ଛାଡ଼ିଲେ ବି ଏଇଟା ଶୁଖୁନାହିଁ। ଏଇଟା ସବୁବେଳେ ରହୁଛି, କାହିଁକି ନା କ୍ଷେତରେ ପାଣି ପଶିକି ଏଠି ରୋଡ଼ରେ ପୁରା ଜାମ୍ ହେଇଯାଇଛି। ଏଟା ଭାଲକିପତଲ ଲେନ୍ 3। ଏଟା ସବୁ ବର୍ଷ ବର୍ଷା ହେଲେ ଏମିତି ପାଣି ଜମିକି ରହୁଛି। ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଆଉ ଲୋକମାନେ ପଡ଼ୁଛନ୍ତି, ଜଣା ପଡ଼ୁନି କିଛି। ଖାଲ ଢିପ ଏଇଟା ଦେଖୁନାହାନ୍ତି। ଏପଟେ କେମିତି ଲୋକ ଏଇନା ଯିବେ? ସେଇ ବେଶୀ ସ୍କୁଲ ଛୁଆ ହଇରାଣ ହେଉଛନ୍ତି। ଆମେ ତ ଯେମିତି ହେଲେ ଯିବା ଆସିବା କରୁଛନ୍ତି। କ'ଣ ପାଇଁ ଅସୁବିଧା ହେଉଛି? ଏ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ରାସ୍ତା ମାନେ ଏଗୁଡ଼ା ଖାଲ ଢିପ ଭଳିଆ ଅଛି, ପାଣି ଜମି ଯାଉଛି, ଜଣା ପଡ଼ୁନାହିଁ। କେତେ ଲୋକ ଏଠି ରହୁଛନ୍ତି? ଏ ତ ଅଛନ୍ତି 100-150 ଫ୍ୟାମିଲି ପାଖାପାଖି ଅଛନ୍ତି। କେବେଠୁ ଏମିତି ଅସୁବିଧା? ଏ ସବୁ ବର୍ଷ ତ ଆଉ 5-6 ବର୍ଷରୁ ବି ମାନେ ବେଶୀ ହେଇଥିବ। ଆଉ ସବୁ ବର୍ଷ ଏମିତି ପାଣି ଜମିକି ରହୁଛି।